ନମସ୍କାର ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ନବଦିନାତ୍ମକ ଭାରତୀୟ ସଂସ୍କୃତିରେ ଦୁର୍ଗା ପୂଜାର ଯେଉଁ ଆବିର୍ଭାବ, ତାକୁ ସମସ୍ତଙ୍କୁ ମୋର ଶୁଭକାମନା। ଆମେ ସମସ୍ତେ ନବରାତ୍ରିରେ ମାଆଙ୍କୁ, ଜଗଦମ୍ବାଙ୍କୁ ଆବାହନ କରିଥାଉ। ଏଥିରେ ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଏଠାରେ ଓଁ ଗଣେଶଙ୍କର ପ୍ରତୀକ, ଜୟନ୍ତୀ ଦେବୀ ମାଙ୍କର ପୂଜା କରାଯାଏ, ଯେଉଁଥିରେ କି ମା ଅତି ସୁନ୍ଦର ଭାବରେ ନବଦିନାତ୍ମକ ଆମକୁ ପୂଜା ପାଇଁ ବୋଲି ଅବସର ଦେଇଛନ୍ତି। ଶକ୍ତିପୀଠ ବା ଦୁର୍ଗାପୀଠ ସୃଷ୍ଟି ହୋଇଛି, ଅର୍ଥାତ୍ ଭାରତର ଦୁର୍ଗାମୟୀ ହୋଇଯାଇଛନ୍ତି, ଦେବମୟୀ ହୋଇଯାଇଛନ୍ତି ଏବଂ ନବଦିନାତ୍ମକ ପୂଜାରେ ସର୍ବତ୍ର ଗୁଞ୍ଜିତ ହେଉଛି ନମସ୍ତସ୍ୟೈ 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 ନମୋ ନମଃ। ଏଇ ନବଦିନାତ୍ମକ ପୂଜାରେ ସମସ୍ତେ ଆନନ୍ଦରେ ରୁହନ୍ତୁ, ଶୁଦ୍ଧିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ ଏବଂ ସର୍ବତ୍ର ବ୍ୟାପୀ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ନବଦିନାତ୍ମକ ଚାଲୁ ଏବଂ ସମସ୍ତେ ଏଥିରେ ଆଶୀର୍ବାଦ ପାଆନ୍ତୁ, ଯେଉଁଥିରେ କି ମାଆଙ୍କର ଏଇ ଯେଉଁ ଶକ୍ତି। ବିଜ୍ଞାନ କହେ ବ୍ରହ୍ମାଣ୍ଡରେ ସବୁକିଛି ବସ୍ତୁ ଓ ଶକ୍ତି। ଭାରତୀୟ ଦର୍ଶନ କହେ ସବୁକିଛି ବ୍ରହ୍ମ ଓ ତାଙ୍କର ଶକ୍ତି। ସୂର୍ଯ୍ୟ ଓ ତାଙ୍କର ତେଜ, ଚନ୍ଦ୍ର ଓ ତାଙ୍କର ଜ୍ୟୋତ୍ସ୍ନା ପରି ବ୍ରହ୍ମ ଏବଂ ଶକ୍ତି ଗୋଟିଏ ସମୁଦ୍ରର ଦୁଇଟି ପାର୍ଶ୍ୱ ପରି। ଧନ୍ୟବାଦ। ନିଶ୍ଚିତ ଭାବରେ ଭଦ୍ର